ଭୁବନେଶ୍ୱର ଭଞ୍ଜକଳା ମଣ୍ଡପରେ ପଞ୍ଚସ୍ଥ ହେଲା ନାଟକ ଡାଇମଣ୍ଡ ରିଙ୍ଗ। ନାଟ୍ୟଧାରାର ରଙ୍ଗଲୋକ କାର୍ଯ୍ୟକ୍ରମ ଅବସରରେ ପ୍ରସ୍ତୁତ ହୋଇଥିଲା ଏହି ନାଟକଟି। କାର୍ଯ୍ୟକ୍ରମ ଆରମ୍ଭରୁ ବିଶିଷ୍ଟ ନାଟ୍ୟକାର ଦିବଂଗତ ପୂର୍ଣ୍ଣଚନ୍ଦ୍ର ଦାସ ଏବଂ ଶରତ ମାଝୀଙ୍କୁ ଓଡ଼ିଶା ନାଟ୍ୟ ସଂଘ ପକ୍ଷରୁ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା ଏବଂ ନାଟ୍ୟ ଜଗତ ପାଇଁ ତାଙ୍କର ଅବଦାନକୁ ସ୍ମରଣ କରାଯାଇଥିଲା। ନାଟ୍ୟକଳାର ପ୍ରଚାର ପ୍ରସାର ଦ୍ୱାରା ଏହାକୁ ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ଏହା ଥିଲା ଏକ ମାଧ୍ୟମ। ଓଡ଼ିଶାରେ ନୂଆ ନୂଆ କଳାକାରମାନଙ୍କୁ ନାଟକ ମାଧ୍ୟମରେ ପରିଚିତ କରିବା ଥିଲା କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ। ଓଡ଼ିଶା ନାଟକରେ ରାଜ୍ୟର କଳା, ସଂସ୍କୃତି ଏବଂ ପରମ୍ପରାକୁ ମଧ୍ୟ ଆଗେଇ ନେବାକୁ ଏକ ପ୍ରୟାସ ଥିଲା ଏହି କାର୍ଯ୍ୟକ୍ରମ। ନମସ୍କାର, ଆଜି ଆମ ସହିତ ଅଛନ୍ତି ଦୁର୍ଯ୍ୟୋଧନ ସାହୁ। ସେ ଗୋଟେ ସୁନ୍ଦର କନସେପ୍ଟର ଥିଏଟର କ୍ରିଏଟ୍ କରିଥିଲେ, ସେଥିରେ ଆକ୍ଟିଂ ବି କରିଛନ୍ତି, ଡିରେକ୍ସନ୍ ବି ଦେଇଛନ୍ତି। ଆଉ ସେ ଥିଏଟରର ନାଁଟି ହେଉଛି ଡାଇମଣ୍ଡ ରିଙ୍ଗ। ଡାଇମଣ୍ଡ ରିଙ୍ଗର କନସେପ୍ଟ କେମିତି ଆସିଲା, ଚାଲନ୍ତୁ ତାଙ୍କଠୁ ଜାଣିବା। ମୁଁ 2000 ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ନାଟକ ବିଭାଗରେ ନାଁ ଲେଖାଇଲି। ସେତେବେଳେ ମୁଣ୍ଡରେ ଥିଲା TV ଦେଖିକିରି କେମିତି ସେଠି ବିଜୟ ମହାନ୍ତି, ଅଜିତ ଦାସ ଅଛନ୍ତି, ଆଉ ସିଏ ଆମର ଗୁରୁ ହେବେ, ଆମେ ତାଙ୍କ ପାଖରୁ ଶିଖିଗଲେ ଆମେ TV ବାହାରିକି ହିରୋ ହେଇଯିବୁ ଆଉ, ବା ଯାହା ଆକ୍ଟିଂ କରିକିରି ନାଁ କମେଇବୁ ଆଉ। ଆଜ୍ଞା, କିନ୍ତୁ ନାଟକ ବିଭାଗରେ ପାଠ ପଢ଼ିଲା ପରେ ଧୀରେ ଧୀରେ ନାଟକର ଜହରଟା ଦେହରେ ବୋଳି ହେଇଗଲା ଏବଂ ନାଟକର ଅର୍ଥ ଆମେ ଯେତେବେଳେ ହୃଦୟଙ୍ଗମ କଲୁ ସେତେବେଳେ ବୁଝିଲୁ ଯେ ନାଟକ କରିକି TV ବାହାରିବା, ଷ୍ଟାର ହେବା ନାଟକ ପାଇଁ ପାଠ ପଢ଼ିବା ପାଇଁ ନୁହେଁ। ଆଜ୍ଞା, ନାଟକଟା ସମାଜରେ ଦୁର୍ବଳର ବଳ ପାଲଟିଯିବ, ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବ, ସମାଜରେ ସମାନତା ଆଣିବ, ଭାଇଚାରା ସୃଷ୍ଟି କରିବ। ତ ସେଇସବୁ ଯେତେବେଳେ ଆମେ କଥାକୁ ଜାଣିଲୁ, ତାପରେ କାହିଁକି କେଉଁ ନାଟକଟା କରୁଛୁ ତାର ଅର୍ଥବୋଧ ବୁଝିକି ନାଟକ କରିବାକୁ ଚେଷ୍ଟା କଲୁ। ଆଜ୍ଞା, ମୋତେ ଗୋଟେ ସମସ୍ତେ କହୁଛନ୍ତି ଯେ ସିଏ ଗାଉଁଲିଆ ରୋଲ୍ କଲାବେଳକୁ ସେ ଗାଁରୁ ଆଇଛି, ତା ସେ ଚରିତ୍ର କି ସିଏ ମାନେ ରୋଲ୍ କରୁଛି କି ଚରିତ୍ର ଜଣାପଡ଼ୁନି, ମୁଣ୍ଡୁପୋତା କେଳା ହେଲେ ସେ ଜଣାପଡ଼ୁନି ସେ କେଳାଟା ଅରିଜିନାଲ କେଳା କି ସିଏ ଆକ୍ଟରଟା କେଳା ହେଇଛି। ଆମେ ଏମିତି ଗୋଟେ କଥା କରିବା ଯେଉଁଟା ମୋ ବ୍ୟାକ୍ଗ୍ରାଉଣ୍ଡରେ ଯାଉନି, ମାନେ ମୁଁ ଦେଖିବାକୁ କେତେ ସୁନ୍ଦର, ଆପଣ ତ ଦେଖେଇ ପାରୁଥିବେ, ମୁଁ ଦେଖିବାକୁ କେତେ ସୁନ୍ଦର ନୁହେଁ। ତେଣୁ ମୁଁ ଭାବିଲି ଏମିତି ଗୋଟେ ରଙ୍ଗୀନ ସମସ୍ୟାର ମାନେ ରଙ୍ଗୀନ ପରିବେଶର ନାଟକ ତିଆରି କରିବା। ରଙ୍ଗୀନ ପରିବେଶ ବୋଲେ କ'ଣ, କ'ଣ ସମସ୍ୟା ଅଛି, କେଉଁ ସମସ୍ୟାଟା ବେଶୀ ଜୋରେ ବର୍ତ୍ତମାନ ସମାଜରେ ବ୍ୟାପିଛି, ଏଇ ନାଟକଟା ସେଇ ଚରିତ୍ରମାନେ ଯେଉଁମାନେ ଗୋଟିଏ ନାରୀରେ ତାଙ୍କର ଚରିତ୍ରଟା ସନ୍ତୁଷ୍ଟ ନୁହେଁ, ଗୋଟିଏ ନାରୀକୁ ପାଇ ମାନେ ଆମେ ଯେମିତି ଇଣ୍ଡିଆନ୍ ସୋସାଇଟିରେ ଆମେ ପାଠ ପଢ଼ିଛନ୍ତି ବା ପୁରାଣ ଶାସ୍ତ୍ର ସବୁ ଜାଣିଛନ୍ତି ଯେ ଆମେ ଏକବ୍ରତା ନାରୀ, ମାନେ ମୁଁ ମୋର ମୋ ସ୍ତ୍ରୀ ସାଥିରେ, ମୋ ପରିବାର ସାଥିରେ କେମିତି ସଂସାର କେମିତି ସୁଖରେ ଚାଲିବ ସେଇଠି ନାହିଁ। ଆଜ୍ଞା, ସେଠୁ ବହୁତ କିଛି ମାନେ କ'ଣ କହିଲେ ମାନେ ସମସ୍ତଙ୍କ ମନରେ ଆହୁରି କ'ଣ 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 ଚାଲୁଛି। ଆପଣମାନଙ୍କୁ ଯେଉଁ ପ୍ରଥମରୁ ମୁଁ କହିଲି ଯାହା ଯେ ଦେଖିଥିବେ ବାହାଘରଟା ଯେତେ ଧୁମ୍ଧାମ୍ ରହୁଛି, ଛାଡ଼ପତ୍ରଟା ସେମିତି ଧୁମ୍ଧାମ୍ରେ ହେଉଛି, ସେମିତି ମୁଁ ଗୋଟେ ଏମିତି ଗୋଟେ ଚରିତ୍ର ନେଲି ଯେଉଁ ଚରିତ୍ରର ମନରେ ଅଛି ଏକାଧିକ ନାରୀକୁ ସେ କେମିତି ତାର ତାଙ୍କ ସାଥିରେ ରୋମାନ୍ସ କରିବ, ପୁଣି ସେ ନାରୀର 5-7 ପରେ ତାର ଆଉ ସେ ଶରୀର, ତା ମୁହଁ, ତାକୁ ସେ ଭଲ ଲାଗିବନି, ସେ ଆଉ ଗୋଟେ ନୂଆ ଚରିତ୍ର, ଆଉ ଗୋଟେ ନାରୀର ଚରିତ୍ର ତାକୁ ଦରକାର। 134 ଗାଁ କଭର କରିଛନ୍ତି, 134 ଗାଁରେ ମଞ୍ଚ କରିଛନ୍ତି, 134 ଗାଁରେ ଶିଷ୍ୟ ଉତ୍ତାରିଛନ୍ତି, ଏହାର କାରଣ ବି ଏଇ ନାଟକ, ଏଇ ଡାଇମଣ୍ଡ ରିଙ୍ଗ। ଏ ନାଟକଟା ଯେତେବେଳେ ମୁଁ 2008 ଏକ୍ଜାକ୍ଟଲି ମୋର ମନେ ପଡ଼ୁନି, ମୁଁ ସେଇ ସମୟରେ ଯେତେବେଳେ ପ୍ରଥମେ ରବୀନ୍ଦ୍ର ମଣ୍ଡପରେ ମଞ୍ଚସ୍ଥ କଲି ସେତେବେଳେ ମୋ ପାଖରେ ପଇସା ବହୁତ କମ୍ ଥାଏ, ତ ଲେଡ଼ି ଆର୍ଟିଷ୍ଟକୁ ପଇସା ଦେଲା ଭଳିଆ ମୋ ପାଖରେ ମାନେ କ୍ଷମତା ନଥାଏ, ତ ରିକ୍ୱେଷ୍ଟ କରିକି ନାଟକ ହେଉଥାଏ। ଏମିତି ଗୋଟେ କ'ଣ କହିବି ଆଉ, ଦୁଇ ଭଉଣୀ ଏଥିରେ ନାଟକରେ କାଷ୍ଟିଂ ହେଇଥିଲେ। ଏ କାଷ୍ଟିଂରେ ଗୋଟେ ଏମିତି ଗୋଟେ ଯେତେବେଳେ ଯେଉଁ ପାଗେଳି ଚରିତ୍ରଟା ଏ ମଞ୍ଚ ଭିତରକୁ ପ୍ରବେଶ କରୁଛି ସେତିକିବେଳେ କ'ଣ ହେଉଛି ନା ଗୋଟେ ସେନ୍ସିଟିଭ୍ କମ୍ପୋଜିସନ୍ ଅଛି, ମାନେ ଏ କାହାଣୀଟା କେମିତି ନା ପ୍ରତ୍ୟେକ ବେଳେ କୌଣସି ନା କୌଣସି ଗୋଟେ ଘଟଣା ଘଟୁଛି ଯେମିତି ଏଇ ହିରୋ ହିରୋଇନ୍ଙ୍କର ରୋମାନ୍ସକୁ ଅଟକେଇ ଦେଉଛି, ମାନେ ୟାଙ୍କର କିଛି ଘଟଣା ଘଟିକି ସମାଧାନ ହେଇକି ସେମାନେ ରୋମାନ୍ସ ଆଡ଼ିକି ଗତି କଲାବେଳକୁ ଯେଉଁଠି ଫୋର୍ଥ ନାଇଟ୍ଟା ହେବା କଥା ସେଠି ଆଉ ହେଇପାରୁନି, କିଛି ନା କିଛି ଗୋଟେ ଦୁର୍ଘଟଣା ଘଟୁଛି। ତ ଟିଲୁ ସାର୍ଙ୍କର ଆମର ନାଟକ ରାଣ୍ଡି ପୁଅ ଅନନ୍ତା କୋଣାର୍କ ଗାଥା ଆମେ ସବୁ ସେଥିରେ ଅଭିନୟ କରିଥିଲୁ, ସାର୍ଙ୍କ ସାଥିରେ କାମ କରିଥିଲୁ, ସେଇ ନାଟକକୁ ମୁଁ ପ୍ରଥମେ ଆମ ଗାଁର ପିଲାମାନଙ୍କୁ ଶିଖେଇଲି। ଶିଖେଇକି ସବୁ ଆମ ଗାଁର ପାଖଆଖରେ 10-20 ସ୍କୁଲକୁ ସେ ଗାଁକୁ ନେଇକି ଗଲି, ତାଙ୍କୁ କିଛି ଡିମାଣ୍ଡ କଲି ମୋତେ କିଛି ପଇସା ଦରକାର, ମୋ ନାଟକ ଦେଖନ୍ତୁ ଆଜ୍ଞା, ସେ ନାଟକ ସ୍କୁଲରେ କରିବି, ମୁଁ ଆଜ୍ଞା ଆପଣଙ୍କ ପାଖରେ ଯାହା ଅଛି ଆପଣ ଟଙ୍କାଟେ ଦିଅନ୍ତୁ, ମୁଠି ଚାଉଳ ଦିଅନ୍ତୁ, ଯାହା ପାଖରେ ନାହିଁ ନଦେଲେ ବି ଚଳିବ। ସେଇ ମୁଠି ଚାଉଳ ଆଉ ଟଙ୍କାଟେ ମୋତେ ଏତେ ପ୍ରେରଣା ଦେଲା ଏବଂ ମୋ ଭିତରେ ମାନେ ମୁଁ ଯେଉଁ ନିଜକୁ ଟିକିଏ ଛୋଟ ମନେ କରୁଥିଲି ମୁଁ ଏଇ କାମ ଗୁଡ଼ା କରୁଛି,
ସେ ଟିଲୁ ସାର୍ ପୁଣି ମୋ ମୁଣ୍ଡରେ ପୁରେଇଲା, ଆରେ ତମେ ଯାହା କରୁଛ ଆମଠୁ ମହାନ, ଆଜ୍ଞା ଦେହକୁ ନେବେନି। ସୁଯୋଗ ଅଭାବରୁ ଅନେକ ରାମଚନ୍ଦ୍ର ହୋଇ ବଞ୍ଚନ୍ତି, କେତେଜଣ ଧରା ନ ପଡ଼ିବା ପର୍ଯ୍ୟନ୍ତ ରାମଚନ୍ଦ୍ର ହେଇଥାନ୍ତି, ଆଉ ଯେଉଁମାନେ ସୁଯୋଗ ପାଇଯାଆନ୍ତି ସେମାନେ ସୌଭାଗ୍ୟ ଭଳି ଜୀବନଯାପନ କାଟନ୍ତି। ଆଉ ନାଟକର ଶେଷରେ ଯାହା ଧ୍ୱଂସ ହେଇଥିଲା ସେମିତି ଏମିତି ନାଟକରେ ଧ୍ୱଂସ, ଯେଉଁ ଧ୍ୱଂସଟା ଦେଖିଲେ ଆପଣ, ଯଦି ସେ ଚରିତ୍ରକୁ ମନ ଭିତରୁ ଆମେ ନ ମାରିବା, ପୁଣି ଏମିତି ଅନେକ କୁଆଁରୀ ଆଉ ଯେଉଁମାନଙ୍କର ବ୍ୟାକ୍ଗ୍ରାଉଣ୍ଡରେ କୌଣସି ସପୋର୍ଟ ନାହିଁ ଯେଉଁ ଝିଅମାନଙ୍କର, ସେମାନଙ୍କର ଏମିତି ଦୁଃଖ ଆମକୁ ଦେଖିବାକୁ ପଡ଼ିବ। ତେଣୁ ମନ ଭିତରୁ ଏମିତି ଚରିତ୍ରକୁ ମାରିବା ପାଇଁ ଆମେ ସମସ୍ତେ ସଂକଳ୍ପବଦ୍ଧ ହେଲେ ଏ ସମସ୍ୟା ଦୂର ହୋଇପାରିବ। ଏବଂ ନାଟକ ସମ୍ପର୍କରେ ଏହା କହିବି, ନାଟକ ନୁହେଁ ଷ୍ଟାରିଜିମ୍ର ପାଇଁ, ନାଟକ ହେଇନି ଏଠି ଷ୍ଟାର ହେବ, ନାଟକ ସଦାବେଳେ କଥା କହିବ, ସମାଜର ଦୁର୍ବଳ ବିରୁଦ୍ଧରେ ଛିଡ଼ା ହେବ, ନାଟକ ସମାଜର ଅନ୍ୟାୟର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବ, ନାଟକ ସମାଜରେ ସମାନତା ଆଣିବ, ନାଟକ ସମାଜରେ ଭାଇଚାରା ସୃଷ୍ଟି କରିବ, ଏବଂ ନାଟକ ଦ୍ୱାରା ହିଁ ମଣିଷ ନିଜର ଚରିତ୍ରକୁ ବଦଳେଇ ପାରି ନିଜ ଜୀବନକୁ ସୁଖମୟ ଆନନ୍ଦମୟ କରିବା ସହିତ ସମାଜରେ ଶାନ୍ତି ଶୃଙ୍ଖଳା ତିଆରି କରିପାରିବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।